ଆଜି ସକାଳୁ ସକାଳୁ ଆମର ପ୍ଲାନିଂ ହେଇଥିଲା ପାରାଦୀପ ଯିବା ପାଇଁ। ଯେହେତୁ ମାମୁଁ ଘରେ ଥିଲେ ତ ଆମେ ସବୁ ଭାଇ ଭଉଣୀ ମିଶିକି ବାହାରି ପଡ଼ିଲୁ ପାରାଦୀପ ଟିକେ ବୁଲିବାକୁ ଯିବା ପାଇଁ। ତ ଗଲାବେଳେ ତ ଟୋଟାଲି ବର୍ଷା ହେଉନଥିଲା, କିନ୍ତୁ ପାରାଦୀପରେ ପହଞ୍ଚିଲା ପରେ ଏତେ ଜୋରସେ ବର୍ଷା ଛେଚିଦେଲା ଆଉ ସବୁଆଡ଼େ ପାଣି ବି ହେଇଯାଇଥିଲା। ଦେନ୍ ଆମେ ଯାଇକି ପହଞ୍ଚିଗଲୁ ନେହେରୁ ବଙ୍ଗଲାରେ। ତ ସେଠି ପହଞ୍ଚିଲା ପରେ କିନ୍ତୁ ଟୋଟାଲି ବର୍ଷା ଛାଡ଼ି ଯାଇଥିଲା। ତ ଆମେ ମସ୍ତ ଭିୟୁକୁ ଏନ୍ଜୟ କଲୁ ଆଉ ବହୁତ ସାରା ଫଟୋ ଉଠେଇଲୁ। ତ ଫଟୋ ଉଠେଇକି ଆସିଲୁ ଆମେ ଗୁପଚୁପ୍ ଖାଇବା ପାଇଁ। ଯେହେତୁ ଘରୁ ଖାଇକି ଯାଇଥିଲୁ ତ କିଛି ଇଚ୍ଛା ନଥିଲା ଖାଇବା ପାଇଁ, ତ ବାସ୍ ଖାଲି ଗୁପଚୁପ୍ ଟିକେ ଖାଇଲୁ ଆଉ ଗୁପଚୁପ୍ଟା ବି ମସ୍ତ ଲାଗୁଥିଲା। ତ ମସ୍ତ ଏନ୍ଜୟ କରିକି ଆମେ ପଳେଇଥିଲୁ ଟିକେ ବିଚ୍କୁ। ବିଚ୍ ମୋତେ ବହୁତ ହି ବଢ଼ିଆ ଲାଗେ, ବହୁତ ପସନ୍ଦ। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ବିଚ୍ରେ। ବିଚ୍ରେ ତ ବେଶୀ ସମୟ ରହିନଥିଲୁ, ଅଳ୍ପ ସମୟ ରହିଥିଲୁ, କାରଣ ତାପରେ ବହୁତ ଜୋରସେ ବର୍ଷା ଛେଚିଲା ତ ଆମେ ଗାଡ଼ିକି ପଳେଇ ଆସିଥିଲୁ। ତ ଆସିକି ଆମେ ଯାଇଥିଲୁ ଟିକେ ମାଛ ଆକ୍ୱାରିୟମକୁ, କାହିଁକି ନା ଆଉ ତ କୁଆଡ଼େ ଯାଇପାରିବୁନି ବର୍ଷା ହେଉଛି, ତ ସେଥିପାଇଁ ଆକ୍ୱାରିୟମ ଯାଇଥିଲୁ। ସେଠି ବହୁତ ଭେରାଇଟିର ମାଛ ଦେଖିଲୁ। ତ ଏମିତି ଦେଖି ଦେଖି ବହୁତ ଏନ୍ଜୟ କଲୁ ସମସ୍ତେ ମିଶିକି। ତ ଏମିତିଆ ମାଛ ବି ମୁଁ ଆଗରୁ କେବେ ଦେଖିନଥିଲି। ତାପରେ ଆମେ ଦେଖିଲୁ ଷ୍ଟାର ଫିସ୍, ବହୁତ ସାରା ଭେରାଇଟିର ଷ୍ଟାର ଫିସ୍ ଥିଲେ। ତ ତାପରେ ଆମେ ଘରକୁ ରିଟର୍ନ କଲୁ। ଘରକୁ ରିଟର୍ନ କଲାବେଳେ ବି ବହୁତ ଜୋରସେ ବର୍ଷା ଛେଚୁଥିଲା। ତ ଆମେ ଟିକେ V2 ମଲ୍ ପାଖରେ ରହିଗଲୁ, କାହିଁକି ନା ଆମ କେନ୍ଦ୍ରାପଡ଼ାରେ V2 ମଲ୍ ନାହିଁ। ତ ଆମକୁ ତା କଲେକ୍ସନ୍ ଦେଖିବାର ଥିଲା, ତ ସେଥିପାଇଁ ରହିଯାଇଥିଲୁ। ମୋତେ ବି ଦୁଇଟା ଡ୍ରେସ୍ ପସନ୍ଦ ଆସିଲା, ତ ମୁଁ ବି ନେଇ ଆସିଥିଲି ମୋ ପାଇଁ। ଦେନ୍ ଆମେ ଘରକୁ ମସ୍ତ ସଙ୍ଗ୍ ବଜେଇ ଏନ୍ଜୟ କରି କରି ଘରକୁ ରିଟର୍ନ କଲୁ। ତ ଆଜି ପାଇଁ ଏତିକି, ରହୁଛି, ବାଏ।